ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ନେଇକି ଯିବି ଜୟପୁର ମେଲଣ। ଆଉ ସେଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟିଏ ଠାକୁର, ତାଙ୍କର କେତେ ନା କେତେ ପ୍ରକାର ମୂର୍ତ୍ତି। ଚାଲନ୍ତୁ ଏବେ ଯିବା ଜୟପୁର, ଯାହାକି ଯାଜପୁର ଜିଲ୍ଲାରେ ଅବସ୍ଥିତ। ହରିପୁର ବାଟ ଦେଇକି ଗଲେ 3 କିଲୋମିଟର ଜୟପୁର। ଚାଲନ୍ତୁ ଯିବା। ଜୟ ଶିବ, ଜୟ ଜଗନ୍ନାଥ। ୱାହ, ହରିନାମ କୀର୍ତ୍ତନରେ ମୋହି ଯାଉଛନ୍ତି ଲୋକମାନେ। କି ମଧୁର ହସ, କି ଭାବ, କି ସ୍ୱଭାବ! ହେ ପ୍ରଭୁ, ତୁମ ଲୀଳା ଅପରମ୍ପାର। କ'ଣ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ହୋଲି କାହିଁକି ପାଳନ କରାଯାଏ? ଆଜି ହେଉଛି ହୋଲି। ଚାଲନ୍ତୁ ସେ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲରେ ନିହାତି ଭାବେ ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍ଟେ କରନ୍ତୁ। ଆମେ କାହିଁକି ରଙ୍ଗର ପର୍ବ ହୋଲିକୁ ପାଳନ କରିଥାଉ? ପୌରାଣିକ କିମ୍ବଦନ୍ତୀ ଅନୁସାରେ ରାକ୍ଷସ ରାଜା ହିରଣ କଶ୍ୟପଙ୍କ ପୁଅ ପ୍ରହ୍ଲାଦ ବିଷ୍ଣୁଙ୍କର ବହୁତ ବଡ ଭକ୍ତ ଥିଲେ। ଏହି ବିଷ୍ଣୁ ଭକ୍ତିରେ କ୍ଷୁବ୍ଧ ହୋଇ ଏକଦା ହିରଣ କଶ୍ୟପ ପୁଅ ପ୍ରହ୍ଲାଦକୁ ଦେଖା କରିବାକୁ ଆସିଥିଲେ। ପ୍ରହ୍ଲାଦ, ଏ କି ଧୃଷ୍ଟତା! କଣ ହେଲା ପିତାଶ୍ରୀ? ମୋର ଆଦେଶ ଥିଲା ଯେ ସମସ୍ତେ ମୋ ବ୍ୟତୀତ କାହାକୁ ଭଗବାନ ରୂପେ ପୂଜା କରିବେ ନାହିଁ। ଅଥଚ ତୁ ମୋର ପୁତ୍ର ହେଇ ମୋର ଆଦେଶକୁ ଅବମାନନା କରି ଏହି ବିଷ୍ଣୁକୁ ପୂଜା କରୁଛୁ। କିନ୍ତୁ ପିତାଶ୍ରୀ, ଆପଣ ତ ଭଗବାନ ନୁହନ୍ତି ନା, ଏବଂ ମୁଁ ଭଗବାନ ବିଷ୍ଣୁଙ୍କର ଭକ୍ତି ପ୍ରାଣ ଥିବ ଯାଏଁ କେବେ ବି ଛାଡିବି ନାହିଁ। ଠିକ ଅଛି, ପ୍ରାଣ ଗଲା ପରେ ତ ତୁ ବିଷ୍ଣୁ ଭକ୍ତି ଛାଡିବୁ ନା? ହଉ ରହ, ମୁଁ ମୋ ଭଉଣୀ ହୋଲିକାକୁ ଡାକୁଛି। ହୋଲିକା, ହୋଲିକା, ହୋଲିକା! ଭାଇ, ଆପଣ ମତେ ଡକେଇଥିଲେ? ହଁ ଭଉଣୀ ହୋଲିକା, ମୁଁ ଶୁଣିଛି ତତେ ଏକ ଚମତ୍କାରୀ ଚାଦର ବରଦାନ ରୂପେ ମିଳିଛି, ଯାହା ଫଳରେ ତୁ ନିଆଁରେ ଜଳିବୁ ନାହିଁ। ହଁ ଭାଇ, ଆପଣ ଠିକ ଶୁଣିଛନ୍ତି। ତୁ ଗୋଟେ କାମ କର, ମୋର ଏଇ ପାଗଳ ବିଷ୍ଣୁ ଭକ୍ତ ପୁତ୍ରକୁ ନେଇ ନିଆଁରେ ବସିଯା ଏବଂ ତୁ ତ ବଞ୍ଚିଯିବୁ ଏଇ ଚାଦର ଯୋଗୁ, କିନ୍ତୁ ସିଏ ବାସ୍ ଭାଇ, ମୁଁ ସବୁ କଥା ବୁଝିଗଲି। ତାପରେ ହୋଲିକା ଭକ୍ତ ପ୍ରହ୍ଲାଦଙ୍କୁ ଧରି କାଠ ଗଦାରେ ବସି ଯାଇଥିଲେ ଏବଂ ନିଜ ଦେହରେ ସେଇ ଚମତ୍କାରୀ ଚାଦରଟି ଗୁଡାଇ ହୋଇଯାଇଥିଲେ। ଯେତେବେଳେ ନିଆଁ ଲଗା ହେଲା, ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ ସ୍ତୁତି କରିବାକୁ ଆରମ୍ଭ କରିଥିଲେ। ବିଷ୍ଣୁ ନିଜ ଭକ୍ତର ଡାକ ଶୁଣି ସେହି ଚମତ୍କାରୀ ଚାଦରଟିକୁ ଉଡାଇ ନେଇ ପ୍ରହ୍ଲାଦ ଦେହରେ ଗୁଡାଇ ନେଇଥିଲେ, ଯାହା ଫଳରେ ହୋଲିକାର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ପ୍ରହ୍ଲାଦର ପ୍ରାଣ ବଞ୍ଚି ଯାଇଥିଲା। ଏହି ହୋଲିକା ଦହନକୁ ଅସତ୍ୟ ଉପରେ ସତ୍ୟର ବିଜୟ ବୋଲି ଧରାଯାଇଥାଏ ଏବଂ ଏହି ହୋଲିକା ଦହନକୁ ମନେ ରଖିବା ପାଇଁ ହୋଲି ପର୍ବ ପାଳନ ହୋଇଥାଏ। ଦେଖ ଏ ବୁଢ଼ୀ ମାଉସୀକୁ, ଯେମିତି ଲାଗୁଛି ହରିନାମରେ ପୁରା ଅମୃତ ଝରି ପଡ଼ିଛି। କି ଖୁସି ତା ମୁହଁରେ, କି ହସ ତା ମୁହଁରେ! ଏ ହସ ସାରା ଜୀବନ ଏମିତି ଥାଉ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଏ ଖୋଳ ତାଳ ନାଦରେ ଇଏ ଯେଉଁ ଶବ୍ଦ, ଆହା, ଯେମିତିକି ଏ ଛାତି ଭିତରେ କିଛିଟା ସ୍ପନ୍ଦନରେ ଡାକ ପକଉଛି, ଭାଇରେ ନାଚ, ଭାଇ ନାଚ। ମୋର ବି ଟିକେ ମନ ହେଲା, ମୁଁ ବି ସେ ମାଉସୀକି ଟିକେ ଦେଖିକି ନାଚିଦେଲି। ଜୟ ହୋ। ହେଇଲୋ ମିଡ଼ିଆ ବାଲା, ଇଲୋ ଚାଲ ଲୋ, ଚାଲ ଲୋ, ଟିକେ ଦେଖ ଲୋ କ'ଣ କରୁଛନ୍ତି। ମିଡ଼ିଆରେ ଭଉଣୀ ଜଣକ କ'ଣ କହୁଛନ୍ତି ଟିକେ ନଜର ପକାନ୍ତୁ। ଯାହା କୁହ, ମେଲଣର ମଜା ଆସିଗଲା। ଦେଖ ହେଇ ଘୋଡ଼ା ନାଚ, ୱା ୱା! ଏଇ ପରମ୍ପରା ଲିଭି ଯାଇଥିବା ସମୟରେ ଏମାନେ ଜାଗ୍ରତ କରୁଛନ୍ତି। ଏଇଟା ହିଁ କଳାକାରର ଗୋଟେ କଳା ଅଭିଜ୍ଞତା, ଯାହାକି ଏତେ ସୁନ୍ଦର, ବହୁତ ସୁନ୍ଦର ସଜବାଜ। ଆଉ ଏ କଳାକାରମାନଙ୍କୁ ମୋ ଦିଲ୍ ସେ ପ୍ରଣାମ, ସଲାମ। ଏମିତି କଳାକୁ ବଞ୍ଚେଇକି ରଖିଥାଅ, ଆଗକୁ ବଢ଼ୁଥାଅ। ଜୟ ଶିବ। ହେଇଲୋ ଆମ ଗାଁ କୀର୍ତ୍ତନ ଏ କୁବୁଲି ମାମୁଁ ଗାଉଛନ୍ତି ପ୍ରାୟ। ଆଉ ବଡ଼ ସିଙ୍ଗର ଆଜ୍ଞା, ଆଙ୍କ କଥା ଅତୁଟ। ହେଇରେ ଆମ ସିପୁନୁ ଭାଇ, ଏ ମୋର ଗୋଟେ ସାନ ଭାଇ, ହାଏ କହିସାରିଛନ୍ତି। ସେଇ ଖୁସିରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବ ସାଙ୍ଗମାନେ, ଜୟ ଶିବ କହିଦିଅ। ଚାଲ ଦେଖରେ, ଏଇଲୋ ଛୋଟା ଦାଦି ବସିଛନ୍ତି। ସମସ୍ତେ ଏଇଠି ଅଛନ୍ତି ଆମ ଗାଁ ଲୋକ। ଆମ ହରିପୁର ଜଗନ୍ନାଥ ମଠ ଠାକୁର ଆସିଛନ୍ତି। ଆପରେ ବି ବାଙ୍କ ସାହି ଲୋକଙ୍କ ସାଙ୍ଗରେ ବି ଦେଖା ହେବ। ଚାଲନ୍ତୁ, ଆଗରେ ଅଛନ୍ତି ବାଙ୍କ ସାହି ଲୋକ। ରୁହନ୍ତୁ ଆଉ ଗୋଟେ ମିନିଟ୍। ଏଇଠି ଦେଖ, ୱାଓ, ଏଠି ଭିଲିଆନ ଅଛନ୍ତି ରେ। ଜୟ ହୋ। ଭିଲିଆନ ରାଗିକି ଅନେଇଲେ, ମୁଁ ପଳେଇ ଆଇଲି। ଓ ମାଇ ଗଡ୍। ଆପଣ ଜାଣିନଥିବେ ପ୍ରାୟ। ବାଇ the we, ଇଏ ଆମ ଗାଁର ଜଗା ସାହୁ, କାରଣ ସିଏ ଡ୍ରାମାରେ ଭିଲିଆନ ରୋଲ୍ କରନ୍ତି। ତାଙ୍କ ଆଖି ଯେମିତି, ତାଙ୍କ କଥା ସେମିତି, ତାଙ୍କ ଆଭାବ ଭାବ ସବୁକିଛି ସେମିତି। ଦେଖନ୍ତୁ, ଇଏ ଯିଏ ବସିଛନ୍ତି ଗୀତ ଗାଉଛନ୍ତି, ସିଏ ଆମର କୁବୁଲି ସାହୁ, ହେଲା କି, ଯାହାକି ସିଏ ବହୁତ ସୁନ୍ଦର ଗୀତ ଗାଆନ୍ତି, ସବୁ ଜାଗାରେ ପୁରସ୍କାର ପାଇଛନ୍ତି। ଇଏ ତ ଆମର ଗାଁର ଗୋଟେ ଟିକି ପିଲାଟେ। ଜୟ ହୋ। ଏଇ ଦେଖ ବାଙ୍କସାହିର ପ୍ରୋଗ୍ରାମ। ଚାଲନ୍ତୁ ଦେଖନ୍ତୁ, ଏତେ ସୁନ୍ଦର ପ୍ରୋଗ୍ରାମ ହେଇଛି ଯାହାକି ଅତୁଳନୀୟ, ମୋ ମତରେ ଅତୁଳନୀୟ। ହେଇଲୋ ବାଙ୍କ ସାହି ନନା। ଓ ମାଇ ଗଡ୍, ନନା ମୋତେ ଦେଖିକି ପୁରା ସାଇଜ୍ ହେଇକି ବସିଲେ କି ଯେମିତି ମୁଁ ମୋବାଇଲଟା ଧରିଛି। Thank you. Wow, ଏଠି ସମସ୍ତେ ଚିହ୍ନା ଲୋକ ହିଁ ଅଛନ୍ତି। ହେଇ ଆମର ଗୋଟେ ନନା। ୱା, ପ୍ରଭୁଙ୍କର କି ଲୀଳା! ସବୁ ଜାଗାରେ ହରି ନାମ କୀର୍ତ୍ତନରେ ମୋହି ଯାଉଛନ୍ତି। ଆହା, କି ଆନନ୍ଦମୟ ଏ ଦୃଶ୍ୟ! ଆପଣମାନେ ବି ଆସନ୍ତୁ, ଏ ମେଲଣରେ ସବୁ ମଜା ନିଅନ୍ତୁ। ନେକ୍ସଟ ବର୍ଷକୁ ଆପଣଙ୍କୁ ୱେଟ୍ କଲୁ ଆମେ। ବଞ୍ଚିଥିଲେ ନିହାତି ଆମ ସାଙ୍ଗରେ ଦେଖା ବି କରିପାରିବେ। ଜୟ ଶିବ, ଜୟ ଜଗନ୍ନାଥ ଆପଣମାନଙ୍କୁ।